ଆଜି ହେଉଛି ଗୁଡ୍ ଫ୍ରାଇଡେ, ପରସ୍ପର ମଧ୍ୟରେ ଭଲ ପାଇବା ଓ ଶାନ୍ତି ବାଣ୍ଟିବାର ଦିନଟିଏ। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାଜର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଥିଲେ, ତେଣୁ ଆଜିର ଦିନକୁ ପବିତ୍ର ଶୁକ୍ରବାର ତଥା ଗୁଡ୍ ଫ୍ରାଇଡେ ବୋଲି ପାଳନ କରାଯାଏ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା କାଥୋଲିକ୍ ଚର୍ଚ୍ଚର ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରା ଆୟୋଜନ ହୋଇଛି। ସକାଳୁ ସମସ୍ତେ ଏକତ୍ରିତ ହୋଇ ଚର୍ଚ୍ଚ ମଧ୍ୟରେ ଯୀଶୁଙ୍କର ବାକ୍ୟ ପଠନ ସହ ସମୂହ ପ୍ରାର୍ଥନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶହ ଶହ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ସବୁ ଖ୍ରୀଷ୍ଟ ଧର୍ମର ଶ୍ରଦ୍ଧାଳୁମାନେ ବ୍ଲକ୍ଠାରୁ ଆରମ୍ଭ କରି ଚର୍ଚ୍ଚ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ଯୀଶୁଙ୍କ କାହାଣୀ ବର୍ଣ୍ଣନା କରିଛନ୍ତି। ବିଭିନ୍ନ ପ୍ରକାର ଭକ୍ତ ଆସିଛନ୍ତି ଏଠାକୁ, କ'ଣ ଆଜି ଆଜି ଆଜିର ଯଥାର୍ଥ କ'ଣ ରହିଛି, କେମିତି ଆଜି ପାଳନ କଲେ ଏଠାରେ ଚର୍ଚ୍ଚରେ? ଆମମାନଙ୍କର ସ୍ଥାନୀୟ ସୋରଡ଼ା ମଣ୍ଡଳୀରେ ଆମମାନେ ବିଶେଷ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯନ୍ତ୍ରଣା, ଯାତନା, ମୃତ୍ୟୁ ବିଷୟରେ ଆମେ ସ୍ମରଣ କରୁଛୁ। ଆମମାନେ ବିଶ୍ୱାସ କରୁଛୁ ତାଙ୍କର କୃଷ ଯନ୍ତ୍ରଣା ଯାତନାରେ ଆମମାନଙ୍କର ମୃତ୍ୟୁ ଅଛି, ସିଏ ମୃତ୍ୟୁବରଣ କରି ଆମମାନଙ୍କୁ ଜୀବନ ଦେଇଥିବା କଥା ଆଜି ଆମେ ସାମୂହିକ ଭାବେ ସ୍ମରଣ କରୁଛୁ। ସାକ୍ଷ୍ୟ ଦେବା ଉଦ୍ଦେଶ୍ୟରେ ଆମମାନେ କୃଷ ପଥର ଅଭିଯାନ ଅହରହ ବିଭିନ୍ନ ସ୍ଥାନମାନଙ୍କରେ ମଣ୍ଡଳୀଙ୍କ ସହିତ ମିଶି ଆବୃତ୍ତି କରୁଛୁ, ଯଦ୍ୱାରା ଖ୍ରୀଷ୍ଟଙ୍କର ଜେରୁସାଲେମରେ ଯେଉଁ ସବୁ ନିନ୍ଦନୀୟ ଏବଂ ଅପମାନଜନକ ପୁଣି ତାଙ୍କ ପ୍ରଶାସନମାନଙ୍କର ଶିକାର ହେବାକୁ ପଡ଼ିଥିଲା, ସେସବୁ କଥାକୁ ସ୍ମରଣ କରି ଆମମାନେ ମୁକ୍ତିର କାହାଣୀକୁ ବିପଦ କରିବା ପାଇଁ ଏ ସମାରୋହ ପାଳନ କରୁଛୁ। ସୋରଡ଼ା ଧର୍ମାଞ୍ଚଳରେ ଆଜି ଦେଖୁଛନ୍ତି ଅନେକ ବିଶ୍ୱାସୀମାନେ ହାର୍ଦ୍ଦିକତାର ସହିତ ଖ୍ରୀଷ୍ଟଙ୍କର ସେ ଯନ୍ତ୍ରଣାରେ ସାମିଲ ହେବା ପାଇଁ ଏହି ପ୍ରାର୍ଥନା ଯାତ୍ରାରେ ସହଯୋଗ କରିଛନ୍ତି। ବିଶେଷ ଭାବେ ଆନନ୍ଦ ଅନୁଭବ କରୁଛୁ ଯେ ପ୍ରଥମ ଥର ଆମମାନଙ୍କର ଏହି ଅଞ୍ଚଳରେ ଏହି ପ୍ରକାର କୃଷପଥର ବିଧି ବ୍ୟବସ୍ଥା ଉତ୍ତମ ଭାବେ ପରିଚାଳନା କରାଯାଇଛି। ସ୍ୱତନ୍ତ୍ର ଭାବେ ପ୍ରଶାସନିକ ଏବଂ ସମସ୍ତ ପ୍ରକାର ବ୍ୟକ୍ତିବିଶେଷ ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଆମମାନଙ୍କର ଆଜିକାର ଏହି ଉପାସନା କ୍ରିୟା ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ପ୍ରକାଶ କରେ। ମଣ୍ଡଳିକ ଭାବେ ସମସ୍ତଙ୍କ ଆମମାନଙ୍କ ତରଫରୁ ଆପଣ ସମସ୍ତଙ୍କୁ ଏହି ପୁଣ୍ୟ ଶୁକ୍ରବାରର ଶୁଭକାମନା ଜ୍ଞାପନ କରେ। ଧନ୍ୟବାଦ। ଆପଣ ପରିଚୟ? ମୋ ନାଁ କାଜଲ ପ୍ରଧାନ, ମୁଁ ସୋରଡ଼ାର ବାସିନ୍ଦା। ଇଂଲିଶ ମୋର ଚର୍ଚ୍ଚ, ସେଥିରେ ମୁଁ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ। ଏଇ ପାସ୍କା ପର୍ବ ଯେଉଁଟାକି ଆମର ନିସ୍କାର ପର୍ବ କୁହାଯାଏ, ସେଇଟା 40 ଦିନର ଗୋଟେ ଉପବାସ ବ୍ରତ ତପସ୍ୟାର ପର୍ବ ଅଟେ। ଏଇଟା ପ୍ରକୃତରେ ନିଜର ପାପ ସବୁକୁ ଆମମାନେ ନିଜେ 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 ମୁହଁ ପ୍ରକ୍ଷାଳନ କରିବା ଭଳିଆ ଜିନିଷ, ସେଇ ଜିନିଷଟାକୁ ନିଜେ ଫିଲ୍ କରାଯିବ ଯେ କ'ଣ ସବୁ ନିଜ ଜୀବନରେ ପାପ କରାଯାଏ, ଯାହାଫଳରେ କି ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ କୃଶବିଦ୍ଧ ହୋଇଛନ୍ତି, ଆଉ ସେ ନିଜକୁ ନିଜେ ତ୍ୟାଗ କରିକି କୃଷରେ କଣ୍ଟାବିଦ୍ଧ ହୋଇକି ପ୍ରକୃତରେ ପ୍ରେମର ପରାକାଷ୍ଠା ଦେଖାଇଛନ୍ତି ଯେ ପ୍ରକୃତରେ ସେ ଆମମାନଙ୍କୁ କେତେ ସ୍ନେହ କରେ। ଏଇ ସ୍ନେହ, ଶ୍ରଦ୍ଧା ଆଉ ପରିତ୍ୟାଗର ତ୍ୟାଗର ପ୍ରକୃତ ଦିନ ହେଉଛି ଖ୍ରୀଷ୍ଟ କୃଷଯାତ୍ରା। ଏ କୃଷଯାତ୍ରାକୁ ଯେଉଁଟା ଆପଣମାନେ ନିଜେ ଦେଖିଲେ, ସେଇଟା ସଂସାର ବି ଦେଖୁଛି ଯେ କୃଷଯାତ୍ରାରେ କେବଳ ଗୋଟେ ତ୍ୟାଗର ବିଶିଷ୍ଟ ତ୍ୟାଗ ଆସିଥିଲେ ସୋରଡ଼ାର ବିଭିନ୍ନ ଅଞ୍ଚଳ ଯେଉଁଥିରେ କି ଆମର ପାରିଶ ଅଛନ୍ତି, ସେମାନେ ସବୁ ଦୂର ଦୂରାନ୍ତରୁ ଆସିକି ଶୋଭାଯାତ୍ରାରେ ଯୋଗଦାନ ଦେଇଛନ୍ତି। କାରଣ ଏଇ ପ୍ରଥମ ପଥରେ ଆମେମାନେ ଦେଖିବା ପାଇଁ ଏତିକି ଚାହିଁଛୁ ଯେ ଖ୍ରୀଷ୍ଟୀୟ ଧର୍ମ ଗୋଟେ ଶାନ୍ତି ଧର୍ମ ଅଟେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ଶାନ୍ତିର ପ୍ରତୀକ ଥିଲେ, ଆଉ ସେ ଧୈର୍ଯ୍ୟର ସହିତ ସେ ନିଜର ଜୀବନକୁ ବି ବଳି ଦେଲେ, ଆଉ ଦେଖାଇଦେଲେ ଯେ ପ୍ରେମର ପରାକାଷ୍ଠା କେତେ, ଆଉ କୌଣସି କାର୍ଯ୍ୟ ଅହିଂସାରେ ହୁଏ ନାହିଁ, ମାନେ ହିଂସାରେ ହୁଏ ନାହିଁ, ଅହିଂସାରେ ହିଁ ହେବ, କାରଣ ହିଂସାରେ କେବଳ ଜୀବନ ଯିବ ଆଉ ତାକୁ ରକ୍ଷା କରିହୁଏ ନାହିଁ। ତେଣୁ ଅହିଂସା ହିଁ ଗୋଟେ ନିରାଟ ଭାବରେ ବିଶିଷ୍ଟ ପଥ, ଯାହାକି ଏ କାଲୱାରୀ ପଥ ଆମମାନଙ୍କୁ ଦେଖାଉଛି ଯେ ଆମମାନେ ଅହିଂସାର ପଥରେ ଚାଲିଲେ ପ୍ରକୃତ ତ୍ୟାଗ କରିବାର ପ୍ରକୃତ ଅର୍ଥଟା ଆମେ ବୁଝିପାରିବା, ପରିତ୍ରାଣ ପ୍ରକୃତ ଅର୍ଥ ଆମେ ବୁଝିପାରିବା। ଦିସ୍ ଇଜ୍ ଦ ୱେ ହାଉ ୱି ଗେଟ୍ ଏ ବ୍ୟୁଟିଫୁଲ୍ ହେଭେନ୍। ୱି ଡୋଣ୍ଟ ନୋ ୱେର୍ ଇଜ୍ ହେଭେନ୍, ବଟ୍ ୱି ନୋ ଇଟ୍ ଇଜ୍ ଦ ୱେ ୱିଥ୍ ଜିସସ୍ କ୍ରାଇଷ୍ଟ, ଦ୍ୟାଟ୍ ହି ଟଟ୍ ଅସ୍ ହାଉ ୱିଥ୍ ଲଭ୍ ଆଣ୍ଡ୍ ସାକ୍ରିଫାଇସ୍ ୱି କ୍ୟାନ୍ ଗେଟ୍ ପିସ୍ ଆଣ୍ଡ୍ ପିସ୍ ଆଣ୍ଡ୍ ପିସ୍। ବାସ୍ତବିକ ଆଜି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏକ ଶୁଭ ଦିନ ଅଟେ। ଏହି ଦିନରେ
ଯୀଶୁ ଖ୍ରୀଷ୍ଟ କୃଷ ଉପରେ ଦେହତ୍ୟାଗ କରିଥିଲେ ସେଇଟାକୁ ସ୍ମରଣ କରି ସମଗ୍ର ପୃଥିବୀରେ ଖ୍ରୀଷ୍ଟିଆନମାନେ ଏହି ପର୍ବଟିକୁ ପାଳନ କରୁଛନ୍ତି। ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ମାନବ ଜାତି ପରିତ୍ରାଣ ପାଇପାରିବେ ସେ ଉଦ୍ଦେଶ୍ୟ ନେଇ ଯୀଶୁ କୃଷ ମୃତ୍ୟୁବରଣ କରିଥିଲେ। ଏହାକୁ ସ୍ମରଣ କରି ତା ସହିତ ଆଜି ଆମେ ଦେଖୁଛୁ ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି ତାହାକୁ ଶାନ୍ତି ସ୍ଥାପନ କରିବା ପାଇଁ ମଧ୍ୟ ଏହାର ଗୋଟେ ମହତ୍ ଉଦ୍ଦେଶ୍ୟ ରହିଛି। ତେଣୁ ଏହା ଥିଲା ଆମମାନଙ୍କର ଆଜିର ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଶୁଭକାମନା ନିଶ୍ଚିତ ଭାବରେ, କାରଣ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀରେ ଆମେମାନେ ପୀଡ଼ିତ ଥିଲୁ, ବର୍ତ୍ତମାନ କରୋନା ଉଭେଇ ଯାଇଛି। ତେଣୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ ଯେ ଏହି ପର୍ବ ପାଳନ କରିବା ପାଇଁ ଆମକୁ ସେ ସୁଯୋଗ ଦେଇଛନ୍ତି। ଏହି ଅବସରରେ ମଧ୍ୟ ଆମର ଇଲେକ୍ଟ୍ରୋନିକ ମିଡ଼ିଆ ଭାଇମାନେ ଆମମାନଙ୍କୁ ଆସି ଏହି ପର୍ବ ଦିବସ ପାଳନରେ ଅତି ଉତ୍ସାହିତ କରିଛନ୍ତି, ଏବଂ ଏହି ସୋରଡ଼ାର ପ୍ରଶାସନିକମାନେ ମଧ୍ୟ ଆମମାନଙ୍କୁ ବିଭିନ୍ନ ପ୍ରକାର ଅନୁମତି ଦେଇ ଆମମାନଙ୍କୁ ଉତ୍ସାହିତ କରିଥିବା ହେତୁ ବିଶେଷ ଭାବରେ ଆମମାନେ ଏହି ଖ୍ରୀଷ୍ଟିୟ ମଣ୍ଡଳୀ, ସୋରଡ଼ାର ଖ୍ରୀଷ୍ଟିୟ ମଣ୍ଡଳୀ ଅତି ଆନନ୍ଦର ସହିତ ଏହି ପର୍ବଟିକୁ ପାଳନ କରିବାକୁ କରୁଛୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।